ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର ମଧ୍ୟ ନିଶ୍ଚୟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଡେରି ନକରି ଆସନ୍ତୁ, ଶିଶୁ ଦିବସ ଭାଷଣଟିକୁ ଶୁଣିନେବା ଏହି ଭିଡ଼ିଓରୁ। ସମ୍ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ଆଦରର ଛୋଟ ବଡ଼ ଭାଇ ଭଉଣୀମାନେ ଓ ମୋର ପ୍ରିୟ ସହପାଠୀ ଓ ସହପାଠିନୀଗଣ, ସମସ୍ତ ଗୁରୁଜୀ ଓ ଗୁରୁମାଙ୍କ ପଦକମଳରେ ମୋର ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଶିଶୁ ଦିବସ ଉପଲକ୍ଷେ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ଗୁରୁଜୀ, ଗୁରୁମା ଓ ସମସ୍ତ ଛୋଟ ବଡ଼ ଭାଇ ଭଉଣୀ ଏବଂ ମୋର ସହପାଠୀ ସହପାଠିନୀମାନଙ୍କୁ ଶିଶୁ ଦିବସର ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ନଭେମ୍ବର ମାସ 14 ତାରିଖ ଏବଂ ଆଜି ଦିନଟି ହେଉଛି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସ। ଆମେ ତାଙ୍କରି ଜନ୍ମଦିବସ ବା ଶିଶୁ ଦିବସ ପାଳନ କରିବାକୁ ଏଠାରେ ଏକତ୍ରିତ ହୋଇଛୁ। ଶିଶୁମାନେ ହେଉଛନ୍ତି ସମାଜର ଏବଂ ପରିବାରର ଖୁସି। ସେମାନେ ଦେଶର ଭବିଷ୍ୟତ। ସେମାନଙ୍କ ବିନା ଆମେ ଏକ ସୁସ୍ଥ ସୁନ୍ଦର ରାଷ୍ଟ୍ରର ପରିକଳ୍ପନା କରିପାରିବା ନାହିଁ। ଶିଶୁମାନେ ସମସ୍ତଙ୍କ ଶ୍ରଦ୍ଧାର ପାତ୍ର ଏବଂ ଶିଶୁମାନଙ୍କ ବିନା ଜୀବନ ନିରସ ଏବଂ କଷ୍ଟଦାୟକ ହୋଇଥାଏ। ସେମାନେ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ଏବଂ ସେମାନଙ୍କ ସୁନ୍ଦର ନୟନ ଯୁଗଳ, ସେମାନଙ୍କ ନିଷ୍ପାପ କାର୍ଯ୍ୟ ଏବଂ ହସ ଆମ ହୃଦୟରେ ଅପାର ଆନନ୍ଦ ଭରିଦିଏ। ସମଗ୍ର ଦେଶରେ ସେମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରିବା ସହିତ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ପ୍ରତିବର୍ଷ ଶିଶୁ ଦିବସ ଅତି ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଏ। ବିଶ୍ୱରେ ବିଭିନ୍ନ ଦେଶରେ ବିଭିନ୍ନ ତାରିଖରେ ଶିଶୁ ଦିବସ ପାଳିତ ହୋଇଥାଏ। ତାରିଖ ମଧ୍ୟ ଅନେକ ଗୁରୁତ୍ୱ ବହନ କରିଥାଏ। ଯେପରି ନଭେମ୍ବର 14ରେ ଭାରତରେ ଶିଶୁ ଦିବସ ପାଳିତ ହୋଇଥାଏ। ଜୁନ୍ 1ରେ ଆନ୍ତର୍ଜାତୀୟ ଶିଶୁ ଦିବସ ପାଳିତ ହେଉଥିବା ସ୍ଥଳେ ନଭେମ୍ବର 20ରେ ସାର୍ବଜନିକ ଶିଶୁ ଦିବସ ପାଳିତ ହୋଇଥାଏ। ନଭେମ୍ବର 14 ହେଉଛି ଆମ ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସ। ଶିଶୁମାନଙ୍କ ପ୍ରତି ତାଙ୍କର ଗଭୀର ଭଲ ପାଇବା ଥିବା ହେତୁ ତାଙ୍କ ଜନ୍ମଦିବସରେ ଶିଶୁ ଦିବସ ପାଳିତ ହୋଇଥାଏ। ସେ ଥିଲେ ଜଣେ ପରିବର୍ତ୍ତନ ସୃଷ୍ଟିକାରୀ ବ୍ୟକ୍ତି। କେବଳ ସ୍ୱାଧୀନତା ସଂଗ୍ରାମରେ ସେ ପରିବର୍ତ୍ତନ ଆଣିନଥିଲେ, ସାମାଜିକ ଜୀବନରେ ମଧ୍ୟ ସେ ପରିବର୍ତ୍ତନ ଆଣିଥିଲେ। ସେ ଦେଶର ଭବିଷ୍ୟତକୁ ନେଇ ଚିନ୍ତିତ ଥିଲେ। କୁହାଯାଏ ଯେ ସେ ଶିଶୁମାନଙ୍କ ଗହଣରେ ଅଧିକ ସମୟ ରହିବାକୁ ପସନ୍ଦ କରୁଥିଲେ। ଶିଶୁମାନଙ୍କ ସହିତ ଖେଳୁଥିଲେ ଏବଂ ଅବସର ସମୟକୁ ଶିଶୁମାନଙ୍କ ସହିତ କଟାଇବାକୁ ପସନ୍ଦ କରୁଥିଲେ। ପିଲାମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ପିଲାମାନେ ଶ୍ରଦ୍ଧାରେ ତାଙ୍କୁ ଚାଚା ନେହେରୁ ବୋଲି ସମ୍ବୋଧନ କରୁଥିଲେ। ତାଙ୍କ ଗହଣରେ ପିଲାମାନେ ବହୁତ ଖୁସି ଅନୁଭବ କରୁଥିଲେ। କୁହାଯାଏ ଯେ ନେହେରୁ ସାରା ଜୀବନ ଗୋଲାପ ଫୁଲ ଏବଂ ଶିଶୁ ପ୍ରିୟ ଥିଲେ। ସେ ଜାଣିଥିଲେ ଶିଶୁମାନେ ହେଉଛନ୍ତି ଭବିଷ୍ୟତର ନାଗରିକ। ତେଣୁ ସେମାନଙ୍କ ପାଇଁ ନେହେରୁ ସଦା ଚିନ୍ତିତ ଥିଲେ ଏବଂ ଅଭିଭାବକମାନଙ୍କୁ ସେମାନଙ୍କ ଶିଶୁର ଉଚିତ ସେବା ଓ ଯତ୍ନ ନେବା କଥା କହୁଥିଲେ। ସେ ସେମାନଙ୍କୁ ସେମାନଙ୍କ ଶିଶୁର ଉଚିତ ଲାଳନ ପାଳନ କରିବା ସହିତ ଭଲ ପାଇବା ଦେବାକୁ କହୁଥିଲେ। ଆମ ପ୍ରଥମ ପ୍ରଧାନମନ୍ତ୍ରୀ ଉଚ୍ଚ ଭାବନାର ବ୍ୟକ୍ତି ଥିଲେ। ସେ ବିଶ୍ୱାସ କରୁଥିଲେ ଯେ ପୁଅ ଝିଅରେ କିଛି ଫରକ ନାହିଁ। କୁସଂସ୍କାରପୂର୍ଣ୍ଣ ସମାଜରେ ସେ ଉଭୟ ପୁଅ ଝିଅଙ୍କୁ ସମଭାବରେ ସଶକ୍ତ କରିବାକୁ ଚାହୁଁଥିଲେ। ସେ ଜାଣିଥିଲେ ଦେଶର ଶକ୍ତି ହେଉଛି ଦେଶର ଶିଶୁଗଣ। ଏହି ମହାନ ଆଦର୍ଶ ଓ ଶିଶୁ ପ୍ରେମ ହିଁ ଶିଶୁ ଦିବସ ପାଳନର କାରଣ। ନେହେରୁଙ୍କର ସେହି ଶିଶୁ ପ୍ରେମ ଯୋଗୁଁ ହିଁ ଆଜି ଆମେ ତାଙ୍କ ଜନ୍ମ ଦିବସରେ ଶିଶୁ ଦିବସ ପାଳନ କରୁଛୁ, ଆଉ ଏହା ହିଁ ତାଙ୍କ ପ୍ରତି ଏକ ଶ୍ରଦ୍ଧାଞ୍ଜଳି। ଶିଶୁ ଦିବସ ପାଳନର ଅର୍ଥ ନୁହେଁ ଆମ ପ୍ରଥମ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟର ଉତ୍ସବ ମନାଇବା, ବରଂ ଛୋଟ ଛୋଟ ଦୀପ ରୂପକ ଶିଶୁମାନଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦେବା ଓ ସେମାନଙ୍କୁ ଭଲ ପାଇବା। ପ୍ରତିବର୍ଷ ଶିଶୁ ଦିବସ ପାଳନ କରିବାର ଅର୍ଥ ହେଉଛି ଆମ ସଂସ୍କୃତିର ଛୋଟ ଛୋଟ ବିହନର ଗୁରୁତ୍ୱକୁ ଉପଲବ୍ଧି କରିବା। ଶିଶୁ ଦିବସ ପାଳନର ଅର୍ଥ ହେଉଛି ଶିଶୁମାନଙ୍କର ଭୂମିକାକୁ ସ୍ୱୀକାର କରିବା ଏବଂ ବୟସ୍କମାନଙ୍କ ମଧ୍ୟରେ ଉପଯୁକ୍ତ ଶିଶୁ ଯତ୍ନକୁ ଗୁରୁତ୍ୱ ଦେବା ସମ୍ପର୍କରେ ସଚେତନତା ସୃଷ୍ଟି କରିବା। ଉପଯୁକ୍ତ ଶିଶୁ ଯତ୍ନର ଅର୍ଥ ଶିଶୁମାନଙ୍କୁ ଭଲ ପାଇବା ଏବଂ ସେମାନଙ୍କ ପ୍ରତି ଆମ ଦାୟିତ୍ୱ ପାଳନ କରିବା ନୁହେଁ, ବରଂ ସେମାନଙ୍କୁ ସମାଜର ସମସ୍ତ ପ୍ରକାର କୁସଂସ୍କାର ଓ ଅପଶକ୍ତିରୁ ଦୂରେଇ ରଖିବା ସହିତ ସେମାନଙ୍କୁ ଉପଯୁକ୍ତ ନୀତି ଶିକ୍ଷା ଓ ମାନବୀୟ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଦେଇ ସେମାନଙ୍କୁ ଗଢ଼ିବା। ଆଜିର ଅପରାଧ ପ୍ରବଣ ସମାଜରେ କେହି ବି ନିରାପଦ ନୁହନ୍ତି। ଶିଶୁମାନେ ଡ୍ରଗ୍ସ ସେବନ, ଶିଶୁ ନିର୍ଯାତନା, ମଦ୍ୟପାନ, ଶିଶୁ ଶ୍ରମିକ, ଶିଶୁ ହିଂସା, ଶିଶୁ ଯୌନ ନିର୍ଯାତନା ଭଳି କେତେକ ଶିଶୁ ସମସ୍ୟା ଆମ ସମାଜରେ ଘୁରି ବୁଲୁଛି ଏବଂ କେତେବେଳେ ବି ଆମ କୋମଳମତି ଶିଶୁମାନଙ୍କୁ ଗ୍ରାସ କରିପାରନ୍ତି। ସେମାନଙ୍କୁ ନେଇ ଆମ ସମାଜରେ କେତେକ ବୟସ୍କ ବ୍ୟକ୍ତି ପାପ ମନ ନେଇ ଅର୍ଥ ଉପାର୍ଜନ କରୁଛନ୍ତି। କିଛି ବାପା ମା ଛେଉଣ୍ଡ ଶିଶୁ ଭିକ୍ଷାବୃତ୍ତିକୁ ଆଦରି ନେଉଛନ୍ତି ଅଥବା ଛୋଟ ଛୋଟ ଚୋରି କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ସେମାନେ ଶୈଶବର ସମସ୍ତ ଅଧିକାରରୁ ବଞ୍ଚିତ ରହୁଛନ୍ତି। ଶିଶୁ ଯତ୍ନ ସେମାନଙ୍କ ପାଇଁ ସାତ ସପନ ତୁଲ୍ୟ ଏବଂ ପ୍ରେମ ବା ଭଲ ପାଇବା କ'ଣ ସେମାନେ ଜାଣନ୍ତି ନାହିଁ। ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ସେମାନେ ଯେପରି ସୁନାଗରିକ ହେଇ ତିଆରି ହେବେ, ସେଥିପାଇଁ ପିତାମାତାମାନେ ଏବଂ ଆମ ସରକାର ଯତ୍ନବାନ ହେବା ଆବଶ୍ୟକ। ବିଶେଷ କରି ପିତାମାତାମାନେ ସେଥିପ୍ରତି ବେଶୀ ଯତ୍ନଶୀଳ ହେବା ଆବଶ୍ୟକ। ଶିଶୁମାନେ ହେଉଛନ୍ତି ଆସନ୍ତାକାଲିର ନାଗରିକ। ସେମାନେ ସୁନାଗରିକ ହେବା ପାଇଁ ହେଲେ ତାଙ୍କୁ ତ୍ରିରତ୍ନର ଅଧିକାରୀ ହେବାକୁ ପଡ଼ିବ। ସେହି ତ୍ରିରତ୍ନ ହେଉଛି ଶୃଙ୍ଖଳା, ଅଧ୍ୟୟନ ଓ ଚରିତ୍ର ଗଠନ। ଉତ୍ତମ ଛାତ୍ର ହେବା ପାଇଁ ହେଲେ ଶୃଙ୍ଖଳା ରହିବା ନିହାତି ଆବଶ୍ୟକ। ଶୃଙ୍ଖଳା ବିନା ଜଣେ ଉତ୍ତମ ଛାତ୍ର ହୋଇପାରିବ ନାହିଁ ଏବଂ ଉତ୍ତମ ଛାତ୍ର ହୋଇ ନପାରିଲେ ଉତ୍ତମ ନାଗରିକ ହେବା ମଧ୍ୟ କଷ୍ଟ। ଦ୍ୱିତୀୟତଃ, ଜଣେ ଛାତ୍ରର ପ୍ରଥମ ଓ ପ୍ରଧାନ କର୍ତ୍ତବ୍ୟ ହେଉଛି ଅଧ୍ୟୟନ ଓ ପଠନ। ଛାତ୍ରଛାତ୍ରୀମାନେ ଅଧ୍ୟବସାୟ ହେବା ଆବଶ୍ୟକ, ଅର୍ଥାତ୍ ଅଧ୍ୟୟନରେ ମନୋଯୋଗୀ ହେବା ଆବଶ୍ୟକ। ଜଣେ ଉତ୍ତମ ଛାତ୍ର ହିଁ ଭବିଷ୍ୟତରେ ଉତ୍ତମ ନାଗରିକ ହୋଇପାରିଥାଏ। ଜଣେ ଉତ୍ତମ ଛାତ୍ର ଭବିଷ୍ୟତରେ ଜଣେ ଉତ୍ତମ ଡାକ୍ତର କିମ୍ବା ଇଞ୍ଜିନିୟର କିମ୍ବା ଅଧ୍ୟାପକ କିମ୍ବା ଶିକ୍ଷକ କିମ୍ବା ବୈଜ୍ଞାନିକ ହୋଇଥାଏ ଏବଂ ଦେଶର ଜଣେ ସକ୍ରିୟ ନାଗରିକ ହୋଇଥାଏ। ଦେଶ ତାଙ୍କ ପାଇଁ ଗର୍ବ କରେ। ଚରିତ୍ର ଗଠନ ଜଣେ ଛାତ୍ରର ଆଉ ଏକ ମହତ୍ତ୍ୱ ଗୁଣ। ଜଣେ ଛାତ୍ର ଶୃଙ୍ଖଳିତ ହେବା ସହିତ ଅଧ୍ୟବସାୟ ହେବା ମଧ୍ୟ ଆବଶ୍ୟକ ଏବଂ ତା ସହିତ ଉତ୍ତମ ଚରିତ୍ରର ଅଧିକାରୀ ହେବାକୁ ପଡ଼ିବ। ଉତ୍ତମ ଆଚରଣ ଏବଂ ଉତ୍ତମ ବ୍ୟବହାର ଜଣେ ଉତ୍ତମ ଛାତ୍ରର ଲକ୍ଷଣ ଅଟେ। କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ବିହୁନେ ସବୁ ଅସାର। ତେଣୁ ଛାତ୍ରଛାତ୍ରୀମାନେ ଚରିତ୍ର ଗଠନ ଉପରେ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ। ଈଶ୍ୱରଙ୍କୁ ଭକ୍ତି କରିବା, ପିତା ମାତା ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦେବା ଓ ଭକ୍ତି କରିବା ଉତ୍ତମ ଚରିତ୍ରର ଲକ୍ଷଣ ଅଟେ। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ନାଗରିକ ହେବାକୁ କହିବି ଏବଂ ଉତ୍ତମ ନାଗରିକ ହେବା ପାଇଁ ଶୃଙ୍ଖଳିତ ଛାତ୍ର ହେବା ନିହାତି ଆବଶ୍ୟକ ଏବଂ ଶୃଙ୍ଖଳିତ ଛାତ୍ର ହୋଇ ଉତ୍ତମ ନାଗରିକ ହେବାର ସ୍ୱପ୍ନ ନେଇ ଆଗକୁ ବଢ଼ିବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।